କେମିତି ଅଛନ୍ତି ଭାଇମାନେ? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ଏବଂ ଆଜିର ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଆପଣମାନେ ତ ଆମର ପ୍ରାୟତଃ ସବୁ ଭିଡ଼ିଓ ଦେଖୁଥିବେ। ଆମେ ନିଜେ ମେସିନ୍ ତିଆରି କରୁଛୁ ଏବଂ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଆମେ ଦେଖିବା ମେସିନ୍ରେ ଆମେ କ'ଣ କ'ଣ ଏବଂ କେମିତି ଲଗେଇ ତିଆରି କରିଛୁ। ଏହି ମେସିନ୍ଟି ଆମେ 18 ଗେଜ୍ ଲୁହା ପ୍ଲେଟ୍ରେ ତିଆରି କରିଛୁ। ଏହାର ଦୁଇଟି ଯାକ କାଜୁଏଲ୍ ଏବଂ ହାଣ୍ଡେଲ୍ ବାର୍ ସମ୍ପୂର୍ଣ୍ଣ ହାତ ତିଆରି। ଏହି ମେସିନ୍ଟି ଆମେ ଆଲଫା ଅଟୋର 7.5 ଏଚ୍ ପି ଇଞ୍ଜିନ୍, ବୁଲେଟ୍ର ଚେନ୍ ସ୍ପକେଟ୍ ଏବଂ ଡବଲ୍ ଗ୍ରୁପ୍ର ଦୁଇଟି ପୁଲି ଏବଂ ଦୁଇଟି ବେଲ୍ଟ ବ୍ୟବହାର କରିଛୁ। ଏହି ମେସିନ୍ଟି ତିଆରି କରିବାର କାରଣ ହେଉଛି, ଯେଉଁଠି ଅତି ଦହଲା ବିଲ, ଯେଉଁଠି ପାୱାର ଟିଲର ଏବଂ ୱିଡ଼ର ବୁଡ଼ି ଯାଉଥିବ ବା ଦବି ଯାଉଥିବ, ସେଇ ବିଲ ପାଇଁ ଏହି ମେସିନ୍ଟି ତିଆରି କରାଯାଇଛି। ଏହି ମେସିନ୍ଟି ଆମେ 7.5 ଏଚ୍ ପି ଇଞ୍ଜିନ୍ରେ ତିଆରି କରିଛୁ, ଯେଉଁ ଇଞ୍ଜିନ୍ଟି ଅଟୋର, ଯେଉଁ ଇଞ୍ଜିନ୍ଟିକି ପିଆଜିଓ ଅଟୋ ବା ଆଲଫା ଅଟୋର ଇଞ୍ଜିନ୍। ଯେମିତିକି ଆପଣମାନେ ଦେଖୁଥିବେ, ଏହି ମେସିନ୍ରେ ଆମେ ସେଇ ଇଞ୍ଜିନ୍ଟି ବ୍ୟବହାର କରିଛୁ, କାରଣ ଏହି ଇଞ୍ଜିନ୍ଟି ଆଲୁମିନିୟମ ବଡ଼ି ବା ଆଲୁମିନିୟମ ଚାମ୍ବରରେ ଫିଟିଂ ହେଇଥିବାରୁ ଏହା ବହୁତ ହାଲକା ହେଉଅଛି। ସେଥିପାଇଁ ଆମେ ଏହାକୁ ଦହଲା ବିଲରେ କାଦୁଅ କରିବା ପାଇଁ ବ୍ୟବହାର କରିଛୁ। ଆମର ଗୋଟେ ଏବେ ଅର୍ଡ଼ର ଆସିଥିଲା। ଆମେ ଯାଇଥିଲୁ ଭଦ୍ରକ ଶାରଳା ନଦୀ। ଶାରଳା ନଦୀ କୂଳରେ ଆମେ ଏଇ ମେସିନ୍ଟି ତିଆରି କରିବା ପାଇଁ ଯାଇଥିଲୁ। ଏଠାରେ ଆମେ ସବୁ କମ୍ପ୍ଲିଟ୍ କରିଥିଲୁ ଏବଂ ସେଠି ଯାଇକି ଖାଲି ଟ୍ରାଏଲ୍ କରିବା ପାଇଁ ଯାଇଥିଲୁ। ଆମେ ମେସିନ୍ ଟ୍ରାଏଲ୍ କରିକି ଆସିଛୁ। ଏଠି ଆମକୁ 3 ଦିନ ରହିବାକୁ ପଡ଼ିଲା, କାହିଁକି ନା ଆମେ ଏଠି ଖୋର୍ଦ୍ଧାରେ ମେସିନ୍ଟି ତିଆରି କରିକି ନେଇଥିଲୁ। ସେଠି ଖାଲି ଫିଟିଂ କରିବାର ଥିଲା, ଆମକୁ ଖାଲି ସେଠି ଟ୍ରାଏଲ୍ କରିବାର ଥିଲା। କିନ୍ତୁ ଆମେ ବୁଲାବୁଲି କରିବାରୁ ଆମକୁ ଦିନକୁ 2 ଦିନ ଡେରି ହେଇଗଲା ଏବଂ ଆମର ପେମେଣ୍ଟ 34,000 ଟଙ୍କା ଧରି ଆମେ ସେଠୁ ବାହାରିଲୁ। ଆମେ ସେଠି ଟ୍ରାଏଲ୍ କରିଦେଇକି ଆସିଛୁ। ସେ ନିଜେ ମେସିନ୍ ଚଲେଇଲା ପରେ ଆମକୁ ଭିଡ଼ିଓ ସେଣ୍ଡ କରିବେ। ଆମେ ମଧ୍ୟ ଆମ ଚ୍ୟାନେଲରେ ସେ ଭିଡ଼ିଓଟିକୁ ଆପଣଙ୍କୁ ଦେଖେଇବୁ। ଆପଣମାନଙ୍କର ଯଦି କିଛି କୃଷି ଯନ୍ତ୍ରପାତି ବା ଛୋଟ ପିଲାଙ୍କ ପାଇଁ ବ୍ୟାଟେରୀ ଗାଡ଼ି ଆବଶ୍ୟକ ହେଉଛି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହ ଯୋଗାଯୋଗ କରିପାରିବେ। ଧନ୍ୟବାଦ।